ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଟମାଟୋ ଫ୍ଲୁକୁ ନେଇ ଆତଙ୍କିତ ନହେବାକୁ ପରାମର୍ଶ, RMRCକୁ ପଠାଯାଇଛି ନମୁନା। ଭାରତକୁ ଚିହ୍ନଟ ହେଇନି ମଙ୍କିପକ୍ସ, ତଥାପି ଆଲର୍ଟ ଥିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କୁ ସୂଚନା। ମଙ୍କିପକ୍ସକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଲକ୍ଷଣ ଥିଲେ ପୁନେକୁ ପରୀକ୍ଷା ଲାଗି ନମୁନା ପଠାଯିବ। ରାଜ୍ୟ ପୁଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ସନ୍ତ୍ରାସବାଦ ନିରୋଧୀ ଶପଥ ପାଠ। ମେଡିକାଲ କଲେଜରେ ନାମ ଲେଖାଇବାକୁ କହି ଠକେଇ ଅଭିଯୋଗ, ଦୁଇ ଆନ୍ତଃରାଜ୍ୟ ଠକ ଗିରଫ ଭୁବନେଶ୍ୱର। ବାପ ପୁଅଙ୍କ ଉପରକୁ ଆଖିବୁଜା ଗୁଳିମାଳ କଲେ ଦୁର୍ବୃତ୍ତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ନୂଆପଡ଼ା। ବଢ଼ିବାରେ ଲାଗିଛି ସବୁଜ ଜହର କାରବାର, ଜଙ୍ଗଲରୁ ପୁଣି 45 ଲକ୍ଷ ଟଙ୍କାରେ ଗଞ୍ଜେଇ ଜବତ ବାଲିଗୁଡ଼ା। ରାଜ୍ୟରେ ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ମାର୍କେଟ ବିଲ୍ଡିଂରେ 31 ଦୋକାନ ସିଲ୍, 3.5 କୋଟି ଟଙ୍କା ଘର ଭଡ଼ା ବକେୟା ଟଙ୍କା ପୈଠ ନ କରିବାରୁ ସିଲ୍ କଲା ରାଜଧାନୀ ପୂଜା କମିଟି। ବନ୍ଦ ହେବାକୁ ଯାଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଓମ୍ବାଡ଼ସି ପାଣ୍ଠି ବିନିଯୋଗରେ ଲୋକଙ୍କ ଜୀବିକାରେ ବିକାଶ ସହ ମହିଳାମାନଙ୍କ ସଶକ୍ତିକରଣ ହୋଇପାରୁଛି, ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସମ୍ବଲପୁରୀ ଚମକ, ଟିଟିଲାଗଡ଼ ପୁଅ ଜିତେନ୍ଦ୍ର ଓ ପତ୍ନୀ ଡୁନା ପିନ୍ଧିଲେ ସମ୍ବଲପୁରୀ ବସ୍ତ୍ର। ବଢ଼ିଲା ଚିନ୍ତା, ଦେଶରେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BA.4 2 ଆକ୍ରାନ୍ତ ଚିହ୍ନଟ। ପାକ୍ ମୌସୁମୀ ପ୍ରଭାବ, ବିହାର ସମେତ 3 ରାଜ୍ୟରେ 57 ଲୋକଙ୍କ ମୃତ୍ୟୁ, ଆସାମରେ 7 ଲକ୍ଷ ଲୋକ ବନ୍ୟା କ୍ଷତିଗ୍ରସ୍ତ। ମାଡ଼ିବାରେ ଲାଗିଛି ମଙ୍କିପକ୍ସ, ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଶାଶୁ ଶ୍ୱଶୁରଙ୍କୁ ଭରଣ ପୋଷଣ ଦେବା ପାଇଁ ବହୁଙ୍କୁ ବାଧ୍ୟ କରାଯାଇପାରିବ ନାହିଁ, ବମ୍ବେ ହାଇକୋର୍ଟ କହିଲା। ଯୋଗୀ ସରକାରଙ୍କୁ କେନ୍ଦ୍ରର ଚେତାବନୀ, ବକେୟା ନ ଦେଲେ ବିଦ୍ୟୁତ୍ କଟାଯିବ। ଜନସାଧାରଣଙ୍କ କଥା ଶୁଣିବା ଜଣେ ଶାସକର କର୍ତ୍ତବ୍ୟ, ହେଲେ ଭାରତର ଆମ ପ୍ରଧାନମନ୍ତ୍ରୀ ମୋଦିଜୀ କାହାରି କଥା ଶୁଣନ୍ତି ନାହିଁ, କହିଲେ ରାହୁଲ ଗାନ୍ଧୀ। କାନାଡ଼ା ସଂସଦରେ ଶୁଭିଲା କନ୍ନଡ଼ ଭାଷା, ସାଂସଦ ଚନ୍ଦ୍ରା ଆର୍ଯ୍ୟଙ୍କ ମାତୃଭାଷାରେ ସମ୍ବୋଧନ। ସୋନ୍ କୋଭିଡ୍ ନୀତି ନେଇ ଜିନ୍ପିଙ୍ଗଙ୍କ କଡ଼ା କଟକଣା, ପାଲଟିଛି ସମ୍ମାନର ପ୍ରଶ୍ନ, ଲୋକେ ଆତଙ୍କିତ। 16 ବର୍ଷୀୟ ଭାରତୀୟ ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦଙ୍କ ସଫଳତା, ଗୋଟିଏ ବର୍ଷରେ ବିଶ୍ୱ ଚମ୍ପିଅନଙ୍କ 2 ଥର କଲେ ପରାଜିତ। ଏଣିକି ବାରବାଟୀରେ ଲଣ୍ଡନ ସୁବିଧା ପାଇବେ ଦର୍ଶକ, ବର୍ଷାରେ ବି ଉଦା ହେବନି ଷ୍ଟାଡିୟମ ପଡ଼ିଆ। IPL 2022 ଆଜି ଭର୍ଚୁଆଲ କ୍ୱାର୍ଟର ଫାଇନାଲ, ମୁମ୍ବାଇକୁ ମାତ୍ ଦେଇ ପ୍ଲେଅଫ୍ ଲକ୍ଷ୍ୟରେ ଦିଲ୍ଲୀ।